ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବତ ଗୀତା ସମସ୍ତ ଦୁଃଖର ଅନ୍ତ। ଭଗବତ ଗୀତା ଆମକୁ ଶିଖାଏ କିପରି ଜୀବନରେ ଦୁଃଖକୁ ଦୂର କରି ସତ୍ୟ, ସୁଖ ଓ ଶାନ୍ତିକୁ ପାଇବା। ଏହି ଭିଡ଼ିଓ ଭିତରେ ଆପଣ ଜାଣିପାରିବେ କେମିତି ଆସକ୍ତି ଦୁଃଖର କାରଣ, ସମତାର ମହତ୍ତ୍ୱ, କର୍ମ, ଭକ୍ତି ଓ ଜ୍ଞାନର ପଥ, କିପରି ମନକୁ ନିୟନ୍ତ୍ରଣ କରିବା, ସମସ୍ତ ଦୁଃଖରୁ ମୁକ୍ତି ପାଇବାର ଭଗବତ ଉପାୟ। ଯଦି ଆପଣ ମନରେ ଶାନ୍ତି, ଆତ୍ମିକ ସୁଖ ଓ ସକାରାତ୍ମକ ଜୀବନ ଚାହୁଁଛନ୍ତି, ଏହି ଭିଡ଼ିଓ ନିଶ୍ଚୟ ଆପଣଙ୍କ ପାଇଁ ସାହାଯ୍ୟ ହେବ। ଜୀବନରେ କିଏ ଦୁଃଖକୁ ଦେଖିନାହିଁ? କେବେ ଧନରେ, କେବେ ସମ୍ପର୍କରେ, କେବେ ସ୍ୱାସ୍ଥ୍ୟରେ ଦୁଃଖ ଆସିଥାଏ। କିନ୍ତୁ ଭଗବାନ କୃଷ୍ଣ କହିଥିଲେ, ଦୁଃଖ ସଦାକାଳ ପାଇଁ ନୁହେଁ, ଏହାକୁ ଜିତିବାର ଉପାୟ ରହିଛି। କେବେ କେବେ ଆମେ ଭାବୁଥାଉ, ଏହି ଦୁଃଖର କେବେ ସମାପ୍ତି ହେବ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ କହିଥିଲେ, "ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ"। ଅର୍ଥାତ୍ ଯେଉଁମାନେ ଦୁଃଖରେ ଅଶାନ୍ତ ହେଉନାହାନ୍ତି ଓ ସୁଖରେ ମୋହିତ ହେଉନାହାନ୍ତି, ସେମାନେ ସତ୍ୟ ସନ୍ତୁଷ୍ଟ। ଦୁଃଖର ମୂଳ ଆସକ୍ତି। ଆମେ ଯାହାକୁ ମୋର ବୋଲି ଭାବୁଥାଉ, ସେଥିରେ ଆସକ୍ତି ଆସେ। ଯେତେବେଳେ ସେଇଟା ହରାଇଥାଉ, ଆମେ ଦୁଃଖୀ ହେଉ। କୃଷ୍ଣ କହିଲେ, ତୁମେ କର୍ମ କର, କିନ୍ତୁ ଫଳର ଆସକ୍ତି ରଖ ନାହିଁ। ସୁଖ ଓ ଦୁଃଖ ସାମୟିକ। ଗୀତା କହେ, ଶୀତ ଗରମ, ସୁଖ ଦୁଃଖ ସବୁ ସାମୟିକ। ଯେପରି ଗରମ ପରେ ବର୍ଷା ଆସେ, ବର୍ଷା ପରେ ଶୀତ, ସେପରି ସୁଖ ଦୁଃଖ ମଧ୍ୟ ଆସେ ଓ ଯାଏ। ସେଥିପାଇଁ ଧୈର୍ଯ୍ୟ ରଖ। ଆତ୍ମା ଅମର। କୃଷ୍ଣ କହିଲେ, ଆତ୍ମାକୁ କେହି କାଟିପାରେ ନାହିଁ, ଜଳାଇପାରେ ନାହିଁ। ଅସଲରେ ଦୁଃଖ କେବଳ ଶରୀର ପାଇଁ, କିନ୍ତୁ ଆତ୍ମା କେବେ ଦୁଃଖୀ ହୁଏ ନାହିଁ। ଯଦି ଆମେ ଏହାକୁ ବୁଝିବା, ମନର ଭୟ ଓ କଷ୍ଟ କମିଯାଏ। ଭକ୍ତି ଓ ଶରଣାଗତ। ଶେଷରେ କୃଷ୍ଣ କହିଲେ, ସବୁକିଛି ମୋତେ ଅର୍ପଣ କର, ମୋତେ ଶରଣାଗତ ହୁଅ। ଯଦି ଆମେ ଭଗବାନଙ୍କୁ ସ୍ମରଣ କରି ତାଙ୍କୁ ଭରସା କରିବା, ଦୁଃଖର ଭାର ହାଲୁକା ହୋଇଯାଏ। ଯେପରି ପିଲା ତାଙ୍କର ଭାରା ବ୍ୟାଗ ପିତାଙ୍କୁ ଦେଇ ହାଲୁକା ହୋଇଯାଏ, ସେପରି ଆମେ ଭଗବାନଙ୍କୁ ନିଜର ଭାରା ଦେଇପାରୁ। ଯଦି ଆମେ ଏହାକୁ ମନରେ ଧରିବା, ତେବେ ସତ୍ୟରେ ସମସ୍ତ ଦୁଃଖର ଅନ୍ତ ସମ୍ଭବ। କର୍ମର ସମତା। କୃଷ୍ଣ କହିଲେ, ସଫଳତାରେ ଗର୍ବ କର ନାହିଁ, ବିଫଳତାରେ ହତାଶ ହୁଅ ନାହିଁ। ଯଦି ଆମେ ସମତାରେ ରହିବା, ଦୁଃଖ ମନକୁ ବଶ କରିପାରିବ ନାହିଁ। ଲୋଭ, କ୍ରୋଧ, ଈର୍ଷାକୁ ଛାଡ଼। ଗୀତା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଲୋଭ, କ୍ରୋଧ ଓ ଈର୍ଷା ଏମାନେ ନର୍କର ଦ୍ୱାର। ଯେତେବେଳେ ମଣିଷ ଲୋଭୀ କିମ୍ବା ଈର୍ଷାଳୁ ହୁଏ, ସେଇଟା ଦୁଃଖ ସୃଷ୍ଟି ହୁଏ। ତେଣୁ ସନ୍ତୋଷ ସୁଖର ଦୁଃଖର ଶେଷ। ମନକୁ ନିୟନ୍ତ୍ରଣ କର। କୃଷ୍ଣ କହିଛନ୍ତି, ମନ ହିଁ ମଣିଷଙ୍କ ସବୁଠାରୁ ବଡ଼ ଶତ୍ରୁ ଏବଂ ମନ ହିଁ ସବୁଠାରୁ ବଡ଼ ମିତ୍ର। ଯଦି ମନକୁ ନିୟନ୍ତ୍ରଣ କରିପାରିବା, ସମସ୍ତ ଦୁଃଖକୁ ଜିତିପାରିବା। ସେବା ଓ ଦୟା। ଗୀତାରେ କୁହାଯାଇଛି, ଯିଏ ସମସ୍ତଙ୍କୁ ସମଭାବରେ ଦେଖେ, ପ୍ରାଣୀମାନଙ୍କୁ ଦୟା କରେ, ସେହି ଜୀବନରେ ସୁଖୀ। ଦୟା, ସେବା, ସହାୟତା ମନରେ ଶାନ୍ତି ଆଣେ ଓ ଦୁଃଖକୁ ଦୂର କରେ। ସାତ୍ତ୍ୱିକ ଜୀବନ। କୃଷ୍ଣ କହିଛନ୍ତି, ଖାଦ୍ୟ, ନିଦ୍ରା, କାର୍ଯ୍ୟ ଓ ବିଶ୍ରାମ ସବୁକିଛିରେ ସମତା ରଖିବା ଦରକାର। ଅଧିକ ଖାଇବା, ଅଧିକ କାମ ଦୁଃଖକୁ ବଢ଼ାଏ। ସମତାରେ ଜୀବନରେ ଶାନ୍ତି ଆସେ। ସତ୍ୟ ଜ୍ଞାନ। ଯିଏ ଜାଣେ ସବୁକିଛି ଭଗବାନଙ୍କର, ମୁଁ କେବଳ ଏକ ଯାତ୍ରୀ, ସେହି ଜଣେ ସଦାକାଳ ପାଇଁ ଦୁଃଖରୁ ମୁକ୍ତି। ଭଗବାନଙ୍କୁ ସ୍ମରଣ। ଯେତେବେଳେ ମନକୁ ମୋତେ ଲଗାଇବ, ମୋର ନାମକୁ ସ୍ମରଣ କରିବ, ସମସ୍ତ ଦୁଃଖ ଦୂର ହୋଇଯିବ। ସାଧାରଣ ଉପାୟ ଭଗବାନଙ୍କ ନାମ ଜପ, ସଂକୀର୍ତ୍ତନ, ପ୍ରାର୍ଥନା। ଆସକ୍ତି ଦ୍ୱାରା ଦୁଃଖର କାରଣ। ସମତା ଦୁଃଖକୁ କମାଏ। ସନ୍ତୋଷ ସୁଖର ଉତ୍ସ। ମନ ନିୟନ୍ତ୍ରଣରୁ ଶାନ୍ତି ମିଳେ। ଆତ୍ମା ହେଉଛି ଅଜର ଓ ଅମର। ଦୁଃଖର ସମାଧାନ ଶରଣାଗତି ଓ ଭକ୍ତି। ସେବା ଓ ଭକ୍ତି ସମସ୍ତ ଦୁଃଖର ଅନ୍ତ। ଆମେ ଯଦି କୃଷ୍ଣଙ୍କୁ ଏହି ଉପଦେଶକୁ ହୃଦୟରେ ଧରି କର୍ମ କରିବାକୁ ଶିଖିବା, ତାହେଲେ ସମସ୍ତ ଦୁଃଖର ଅନ୍ତ ସମ୍ଭବ। ଆପଣଙ୍କୁ କ'ଣ ଲାଗେ, ଜୀବନରେ ଦୁଃଖକୁ କମାଇବାର ସବୁଠାରୁ ଭଲ ଉପାୟ କ'ଣ? ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ସମସ୍ତେ ମିଶି ଗୀତାର ପଥକୁ ଅନୁସରଣ କରିବା। ଜୟ ଶ୍ରୀକୃଷ୍ଣ।